ନମସ୍କାର, ମୁଁ ରସରାଜ। ଆଉ ଆପଣ ମାନେ ଦେଖୁଛନ୍ତି ରସରାଜ ଆର୍ଟ୍ସ ଆଣ୍ଡ କ୍ୟାଲିଗ୍ରାଫି। ଆଜି ହେଉଛି ଆଉ ଗୋଟାଏ ଦିନ, 27 ଜୁଲାଇ ମାସ। ଆଉ ଆମର ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀର ଆଜି ପାଳି ପଡ଼ୁଛି ରାୟଗଡ଼ା ଜିଲ୍ଲାରେ। ବର୍ତ୍ତମାନ ଆମେ ରାୟଗଡ଼ା ଜିଲ୍ଲାରେ ଅଛୁ। ଗତକାଲି ସନ୍ଧ୍ୟାବେଳେ ଆମେ ପହଞ୍ଚି ଯାଇଥିଲୁ, ରାତି ରହଣି ପରେ ସକାଳୁ ମିଟିଂ ଚାଲିଛି। ସିଡ୍ୟୁଲ୍ ହିସାବରେ ଠିକ 9:30 ମାଆଙ୍କ ମେଡିଟେସନ୍ ଅର୍ଗାନ୍ ମ୍ୟୁଜିକ୍ ବାଜେ, ଆଉ ଗୋଟାଏ 30-2 ଭିତରେ ସରିଯାଏ। ବର୍ତ୍ତମାନ ଟାଇମ୍ ହେଉଛି 18:00, ଆଉ ହାଇପରେ ହାର୍ଡ଼ଲି ଅଧଘଣ୍ଟାର କଥା, ତା'ପରେ ମିଟିଂ ଓଭରିଯିବ। ସକାଳୁ ଟିକିଏ ପାଗ ଯଦିଓ ଶୁଖିଲା ଥିଲା, ପୁଣି ଟିକିଏ ବର୍ଷା, ମୁଁ ଟିକିଏ ଅପେକ୍ଷା କଲି। ବର୍ଷା ଛାଡ଼ିଗଲା ପରେ ଚାହିଁଲି ଆପଣଙ୍କୁ ଫିଜିକାଲ ଯାହା ଅଛି ଦେଖାଇବା ପାଇଁ। ଆପଣ ଦେଖିପାରୁଥିବେ ଟିକିଏ ପାଗ ବି ମେଘୁଆ ରହିଛି। ଆଉ ରାଇଟ୍ ନାଓ ମୁଁ କ୍ୟାମ୍ପସ୍ ଭିତରେ ଅଛି, ପଶିଗଲା ବେଳକୁ ଗେଟ୍ରେ ଆପଣଙ୍କୁ ଦେଖାଇଲି। ମୁଁ ଦେଖାଇ ଦେଉଛି ଆଉ ଥରେ, ଇଏ ହେଇଗଲା ଏଣ୍ଟ୍ରି, ବାହାରେ ଏଇଟା ହେଉଛି ମେନ୍ ରୋଡ଼୍ଟା। ଭିଡ଼ିଓଟି ଆରମ୍ଭରୁ ଦେଖିଲେ ଆପଣ ଜାଣିପାରିଯିବେ। ଆଉ ଏଠିକାର ପାଗ ବି ବହୁତ ବଢ଼ିଆ, ପାହାଡ଼ ତଳେ ବିଚିତ୍ର ଗୋଟାଏ ଲୁକ୍। ବର୍ତ୍ତମାନ ଏଇ ଯେଉଁ ଛୋଟ ବଗିଚା ଅଛି, ବଗିଚା ଭିତରେ ହିଁ ମୁଁ ଛିଡ଼ା ହେଇଛି। ବର୍ଷା ଦିନ ଅବଶ୍ୟ ଘାସ ଅନାବନା ଘାସ ହେବାଟା ସ୍ୱାଭାବିକ କଥା। ଆଉ ଉପରେ ବିଲ୍ଡିଂ ଫାର୍ଷ୍ଟ ଫ୍ଲୋର୍ରେ ମିଟିଂ ଚାଲିଛି, ଆପଣ ସାଉଣ୍ଡ ବି ଶୁଣିପାରୁଥିବେ। ମୁଁ ସେପଟକୁ ଯାଉଛି, ଉପରକୁ ଯାଉନି, ଖାଲି ଦେଖାଇକରି ପଳାଇଯିବି, ଖାଲି ବାହାରର ଭିୟୁଟା। ଯଦି ମୋତେ ଲାଗୁଛି କି ଭିଡ଼ିଓ ସାଉଣ୍ଡ ଆସିକି ଟିକିଏ ଡିଷ୍ଟର୍ବ କରିବ, ମୁଁ ମ୍ୟୁଟ୍ କରିଦେବି। ହ୍ୟାଲୋ ଭାଇ, ଜଣେ ମେସେଜ୍ କଲେ ହ୍ୟାଲୋ ବୋଲି, ଦ ମଦର। ଆମେ ଯିବା, ଦିସ୍ ଇଜ୍ ଦି ଏଣ୍ଟ୍ରାନ୍ସ। ଏଇଠି ଫାର୍ଷ୍ଟ ଫ୍ଲୋର୍ ଉପରେ ମିଟିଂ ଚାଲିଛି, ଆମର ଭେହିକିଲ୍ ଗୁଡ଼ାକ ସବୁ ଅଛନ୍ତି ଏଠି। ସେ ଫ୍ରଣ୍ଟ ଗୋଟେ ବିଲ୍ଡିଂ, ସେଇଟା ହେଉଛି ହଷ୍ଟେଲ, ଗର୍ଲସ ହଷ୍ଟେଲ। ଏପଟେ ଡାହାଣ ପଟକୁ ବଏଜ୍ ହଷ୍ଟେଲ, ଏଇଠି ପିଲା ପାଖାପାଖି 50+ ଷ୍ଟୁଡ଼େଣ୍ଟସ୍ ହଷ୍ଟେଲରେ ରହୁଛନ୍ତି। ଏଇଠି ପିଙ୍କି, ହ୍ୟାଲୋ ପିଙ୍କି କହିଲେ, କେଉଁ ପିଙ୍କି? ଆମର ମାତୃଭବନ କଟକ ନା କେଉଁଠୁ? ଏଠି ସରୋଜ ଭାଇ, ସୁର ଭାଇ ବସିଛନ୍ତି ରିସେପ୍ସନ୍ରେ। ବାରଙ୍ଗ, ବାରଙ୍ଗ ଓକେ, ହଁ ହଁ, ଥ୍ୟାଙ୍କ ୟୁ, ଜାଣିଲି, ଧନ୍ୟବାଦ। ଓକେ, ଏଇଟା ଗଲା ସ୍କୁଲ ବିଲ୍ଡିଂ। ହଁ, ଏଇଠି ଦେଖିପାରୁଥିବେ ସମାଧି ଭିତରକୁ ପଶିଲା ବେଳକୁ, ଏଇଠି ଗୋଟେ ମାଆଙ୍କର, ପ୍ରଭୁଙ୍କର ଛୋଟ ମନ୍ଦିର ଭଳିଆ କରାହେଇଛି। ଏଠି ପ୍ରଭୁଙ୍କର ଗୋଟେ ମୂର୍ତ୍ତି ରଖାହେଇଛି, ଦେଖିପାରୁଥିବେ। ଏଇଠି ମାଆଙ୍କର ଅଛି, ଗୋଟେ ସୁନ୍ଦର ଲାଗେ, ଗୋଟେ ନିଆରା ଭ୍ୟୁ। ସେ ସାଇଡ଼୍ରେ ଚିଲଡ୍ରେନ୍ ପାର୍କ, ମିଲ୍ନି ଚିଲଡ୍ରେନ୍ ପାର୍କ, ପିଲାମାନେ ସୁହିରେ ଏନ୍ଜୟ କରୁଛନ୍ତି କେତେ। ୱାଓ, ଆମେ ବର୍ତ୍ତମାନ ସମାଧି ଭିତରକୁ ଯିବା। ଗଲାବେଳକୁ ଠିକ ଯେଉଁ ପଥ ଅଛି, ଲେଫ୍ଟ ରାଇଟ୍ ବୋଥ୍ ସାଇଡ଼୍ ଫୁଲ ବଗିଚା, ଡାହାଣ ପଟେ ଗୋଲାପ, ଏଇପଟେ ମିକ୍ସଡ୍ କିଛି ପନିପରିବା ବି ଚାଷ ହେଉଛି, ବାଇଗଣ, ଭେଣ୍ଡି ଦେଖାଯାଉଛନ୍ତି, ଆମ୍ବ ଗଛ ଲାଗିଛି। ମୁଁ ସମାଧି ପାଖକୁ ପହଞ୍ଚିଲେ ଟିକେ ସାଇଲେଣ୍ଟ ରହିଯିବି, ବିକଜ୍ ସାଇଲେନ୍ସ ଜୋନ୍।
तो दिस इज अबाउट मातृविहार रायगढ़ श्री अरविंद पूर्णांग शिक्षा केन्द्र एपट रिलिक्स भ्यूरु स्कूल टेमती देखा जाग्राउंड गोटे गीत शुणी पार्थ मीटिंग इज अबाउट टू एंड सुरेश भाई नवरंगपुर शेष प्रार्थना बोलूँ शुणी पार्थे सुंदर प्रार्थना बोलते द मदर बहुत बहुत धन्यवाद मुझे चेष्टा करे जो जगह को भी गले टी अपडेट करने फिजिकल स्टेटस जहाँ भी अच्छे देखापी समाधि थे समाधि दर्शन करवाई सो दैट जी भी जो जगह अच्छा थी से सुजोग तो नहीं पारे बहुत बहुत धन्यवाद आजिकार भिडियो ये रहा आज आम बाहर गजपति पारालाखेमुंड गजपति मीटिंग सरला लंच ब्रेक होपर आम बाहरी जीव से आ रहा काली अपडेट मुझे करी से जगह कौन केमती से जो रिलिक्स नहांती फिजिकल जहाँ स्टाटस अच्छी पहाड़ तले सुंदर गोटे जगह तापर 28 गला काली पहर दिन गंजाम जिला सरला पुणी 29 आम कटक रे सो मुझे पुणी अपडेट करी रोची टिल देन बाय बाय कैच यू शॉर्टली।